ଯଦି ଆପଣ 2 ତାରିଖ, 11 ତାରିଖ ଆଉ 20, 29 ଜନ୍ମ ହେଇଥାନ୍ତି, ତାହେଲେ ଆପଣ ଚନ୍ଦ୍ରମା, ଆପଣଙ୍କର ସ୍ୱାମୀ ହେଇଯିବେ ଚନ୍ଦ୍ରମା ଆଉ ଆପଣଙ୍କର ମୂଲାଙ୍ଗ ହେଇଯିବ 2। ମୂଲାଙ୍ଗ 2 ଲୋକମାନଙ୍କର ସବୁବେଳେ ମୁଡ୍ ସୁଇଙ୍ଗ ହୁଏ। ଯେମିତି ପୂର୍ଣ୍ଣମୀ ଅମାବାସ୍ୟା ଆସିଲେ ଚନ୍ଦ୍ରଙ୍କର ଘଟନ୍ତି, ଚନ୍ଦ୍ର ପୂର୍ଣ୍ଣ ଚନ୍ଦ୍ର ଆସନ୍ତି, ସେମିତି ଆପଣଙ୍କ ମନ ବି ସବୁବେଳେ ଦୁଃଖ ହେଉଥିବ, ମୁଡ୍ ସୁଇଙ୍ଗ ହେଉଥିବ, ଆପଣଙ୍କୁ ସବୁବେଳେ ଦୁଃଖ ଲାଗୁଥିବ, କାନ୍ଦ ଲାଗୁଥିବ। 15 ଦିନ ଯଦି ଆପଣ ମୁଡ୍ ଭଲ ଅଛି, 15 ଦିନ ଆପଣଙ୍କ ମୁଡ୍ ବହୁତ ଖରାପ ଅଛି। ଛୋଟ ଛୋଟ କଥାରେ ଆପଣ ବହୁତ ମନରେ ଲଗେଇଦେବେ। ଆପଣ ବହୁତ ଭଲ ସାଙ୍ଗ ହେଇପାରନ୍ତି। ସବୁ କଥାକୁ ସମସ୍ତଙ୍କର ପୁରା ରଖନ୍ତି। ଆପଣ ଯାହା ସହିତ ଛିଡ଼ା ହେବେ, ତା ସହିତ ପୁରା 100% ଛିଡ଼ା ହେବେ। କାହା କଥା ଆକୁ ତାକୁ କହିବେନି, ପୁରା 100% ଦିଅନ୍ତି। କିନ୍ତୁ ଆପଣଙ୍କୁ ଲାଇଫ୍ରେ ସେମିତି ଲୋକ ଆପଣ ନିଜେ ବି ପାଆନ୍ତିନି। ଆଉ ସବୁବେଳେ ମନ ଦୁଃଖ ହେଉଥିବ ଆପଣଙ୍କୁ। ତ ମେନ୍ କଥା ହେଲା ମନ ଦୁଃଖ। ଏଇ ଯେଉଁ 2, 11, 20, 29 ଲୋକଙ୍କୁ ବେଶୀ ଡିପ୍ରେସନ୍ ଓ ଆଞ୍ଜାଇଟି ହୁଏ, କାହିଁକିନା ସେମାନେ ସବୁ କଥାକୁ ଦିଲ୍ ସେ ଭାବନ୍ତି। ମନ ଭିତରେ ପୁରା ଟେନ୍ସ, ମାନେ ଅନ୍ତର ଭିତରୁ ଯେଉଁ କୁହନ୍ତିନି, ବହୁତ ଟେନସନ୍ ନେଇଯାଆନ୍ତି। ତେଣୁ ସେମାନେ ଫ୍ୟାମିଲି ଓରିଏଣ୍ଟେଡ଼ ଲୋକ। ଫ୍ୟାମିଲି ସହିତ ସେମାନେ ଚାହାନ୍ତି ଯେ ମୁଁ ସବୁବେଳେ ମୋ ଫ୍ୟାମିଲି ଲୋକ ମୋତେ ଇମ୍ପୋର୍ଟାନ୍ସ ଦେଉ, ଯଦି ଟିକେ କହୁଛି ସାଙ୍ଗସାଥି ମୋତେ ଇମ୍ପୋର୍ଟାନ୍ସ ଦେଉ। ଏଥିରୁ ଯଦି କମି ହେଲା, ସେ ତ ବରଦାସ୍ତ କରିପାରନ୍ତିନି। ଆଉ ଯେଉଁଟା ଆମେ କରିବୁ, 100% କରିବୁ। ଏମିତି ରଟ୍ ମାନେ ଟିକେ ଟିକେ କରିକି ଛାଡ଼ିଦେବାର ନାହିଁ। ଯଦି ଆପଣଙ୍କ ସହିତ ଏମିତି ହେଉଥିବ, ତାହେଲେ ଆପଣ ଗୋଟେ ଉପାୟ କରିବେ। ଚାନ୍ଦି ଗ୍ଲାସ୍ ସହିତ ପାଣି ପିଇବେ। ଯଦି ଚାନ୍ଦି ଗ୍ଲାସ୍ ନ ପାଣି ପିଇପାରିବେ, ତାହେଲେ ଷ୍ଟିଲ୍ ଗ୍ଲାସ୍ରେ ପାଣି ପିଇବେ। ମୁଣ୍ଡ ପାଖରେ କେବେ ବି ଗ୍ଲାସ୍ରେ ପାଣି ରଖି ରହିବେନି। ଆଉ ଯଦି ଅଧିକ ମୁଣ୍ଡ ଟେନସନ୍ ଆସୁଥିବ, ଆପଣ ସବୁବେଳେ ମିରର୍ ସାମ୍ନାରେ ବସିକି ମିରର୍ ସହିତ କଥାବାର୍ତ୍ତା କରିବେ। ଚନ୍ଦ୍ର ଯେତେବେଳେ ଆସିବ, ଚନ୍ଦ୍ର ତଳେ ତଳେ ବସି ମନ କଥା ଡିସ୍କସନ୍ କରିବେ। ଚନ୍ଦ୍ରଙ୍କୁ ଆପଣ ପାଣିରେ ଷ୍ଟିଲ୍ ଲୋଟା ହଉ, ନହେଲେ ସିଲଭର ଲୋଟାରେ ଚାଉଳ ଦେଇକି ଡେଲି ଅର୍ଘ୍ୟ ଦେବେ। ଧଳା ଫୁଲ ତା ଭିତରେ ଦେଇକି ଅର୍ଘ୍ୟ ଦେବେ। ଆଉ ଚନ୍ଦ୍ରଙ୍କ ତଳେ ବସି ମାନେ ସବୁବେଳେ ଆପଣ ମନ ଭିତରେ ଯେଉଁ କଷ୍ଟ ହେଉଛି, ଚନ୍ଦ୍ରଙ୍କୁ ଜଣେଇବେ। ସବୁବେଳେ ଚାନ୍ଦି ଗ୍ଲାସ୍ରେ ପାଣି ପିଇବେ। ଯଦି ଅଧିକ ମୁଡ୍ ସୁଇଙ୍ଗ ହେଉଥିବ, ଅଧିକ ଡିପ୍ରେସନ୍ ଲାଗୁଥିବ, ଲାଗୁଥିବ କି ମୁଁ ଆଉ ହେବନି, ମୋର ମୋ ଲାଇଫ୍ ସବୁ ସରିଗଲା, ମୁଁ ସୁଇସାଇଡ଼୍ କରିଦେବି, ବେଳେବେଳେ ଏମିତି ଥଟ୍ ବି ଆସିବ, ତାହେଲେ ଆପଣ ଦୁଇ ମୁଖୀ ରୁଦ୍ରାକ୍ଷ ବେକରେ ଧାରଣ କରିବେ ଆଉ ରୁଦ୍ରାକ୍ଷକୁ ପାଣିରେ ପକେଇକି ରାତିରେ ରଖିବେ, ସକାଳୁ ତାକୁ ପିଇବେ। କରି ଦେଖନ୍ତୁ, ଲାଇଫ୍ରେ ଚେଞ୍ଜ ହେବ। ଯଦି ଆପଣଙ୍କ ସହିତ ଏମିତି ହେଉଥିବ, ତାହେଲେ କମେଣ୍ଟ ଜଣାନ୍ତୁ। ଖୁସିରେ ରୁହନ୍ତୁ, ସମସ୍ତେ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ।